ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ସାଧାରଣତନ୍ତ୍ର ଦିବସ ବିଷୟରେ ଏକ ଛୋଟ ଅର୍ଥାତ୍ ସଂକ୍ଷିପ୍ତ ଭାଷଣ ଶୁଣିବା, ପ୍ରାକ୍ଟିସ୍ କରିବା, ମାନେ ତାକୁ ଅଭ୍ୟାସ କରିବା ଏବଂ କହିବା ପାଇଁ ଚେଷ୍ଟା କରିବା। ଓକେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀଗଣ, ସର୍ବପ୍ରଥମେ ମୁଁ ଆମ ଦେଶର ଏହି 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ, ନିଜକୁ ଭାଗ୍ୟବାନ ମନେ କରୁଛି। ଆମ୍ଭେମାନେ ସମସ୍ତେ ଜାଣିଛୁ ଯେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମ ଦେଶର କୌଣସି ଆଇନ କାନୁନ, ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ଏକ ଟିମ୍ ଆମ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଥିଲେ। ଏହି ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା, ଯାହାକି 1950 ମସିହା ଜାନୁଆରୀ 26 ତାରିଖରେ ଏହି ସମ୍ବିଧାନ ଆମ ଦେଶରେ କାର୍ଯ୍ୟକାରୀ ହେଲା ଏବଂ ଆମ ଦେଶ ଏକ ସ୍ୱତନ୍ତ୍ର ଓ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ସମଗ୍ର ବିଶ୍ୱରେ ସ୍ୱୀକୃତି ଲାଭ କରିଥିଲା। ଆଜିର ଏହି ପବିତ୍ର ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। ଆଜି ସମସ୍ତ ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ମୁଁ ଏହି ଶୁଭ ମୁହୂର୍ତ୍ତରେ ଆମର ସମସ୍ତ ସ୍ୱାଧୀନତା ସଂଗ୍ରାମୀ ବୀର ପୁତ୍ରମାନଙ୍କୁ ପ୍ରଣାମ କରି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆସନ୍ତୁ, ଆମ୍ଭେମାନେ ସମସ୍ତେ ହାତକୁ ହାତ ମିଳାଇ ଶପଥ ନେବା ଯେ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଓ ସର୍ବଦା ଆମ ସମ୍ବିଧାନକୁ ସମ୍ମାନ ଦେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।